ଏହି ସପ୍ତାହରେ କୁମ୍ଭ ରାଶିର ବ୍ୟକ୍ତିମାନେ ବାଦ ବିବାଦ ଏବଂ କଳହ ଲକ୍ଷ୍ୟ କରିବେ। ସମ୍ପତ୍ତିକୁ ନେଇକି କୋର୍ଟ କଚେରୀ ଇତ୍ୟାଦିର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ସାମାଜିକ ଜନକଲ୍ୟାଣ କାର୍ଯ୍ୟରେ ଇଚ୍ଛା ବଢ଼ିବ। କୌଣସି ଦୁର୍ଲଭ ବସ୍ତୁ ପ୍ରାପ୍ତ କରିବାର ମଧ୍ୟ ଯୋଗ ଲକ୍ଷ୍ୟ କରିବେ। ଋଣ ଆକାରରେ ଦେଇଥିବା ଅର୍ଥକୁ ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ ଆଜି ଅନ୍ୟକୁ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ, ପ୍ରାପ୍ତ କରିବାର ମଧ୍ୟ ବିଳମ୍ବ ଲକ୍ଷ୍ୟ କରିବେ। ମନ ଭିତରେ ଡର ଏବଂ ଅସୁରକ୍ଷାର ଭାବନା ମଧ୍ୟ ରହିବ। ଦୀର୍ଘଦିନର ଇଚ୍ଛା ଏବଂ ସ୍ୱପ୍ନକୁ ପୂରଣ କରିବେ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 9। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।